ଶ୍ରୀଯୁକ୍ତ ବିଦ୍ୟାଧର ଦେଉରୀ ନିହାତି କଷ୍ଟଦାୟକ ଯେଉଁ କଥା କହୁଛନ୍ତି ଏବଂ ଦଳିତ ଆଦିବାସୀଙ୍କର କୁ ନ୍ୟାୟ କଥା କହୁଛନ୍ତି, କିନ୍ତୁ ସେହି ଦଳିତ ଆଦିବାସୀଙ୍କୁ ମାରପିଟ୍ କରୁଛନ୍ତି, ହତ୍ୟା କରୁଛନ୍ତି, ମିଛ କେସ୍ରେ ଫସୁଛନ୍ତି, ମାଉସୀଙ୍କ ଆଖିର ଲୁହ କହୁଛି ଯେ କେଉଁଭଳି ଭାବେ ତାଙ୍କୁ ଯାତନା ଦିଆଯାଇଛି। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଦେଉରୀ, ଶ୍ରୀଯୁକ୍ତ ଦେଉରୀ ଆଜ୍ଞା, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଏହି ବର୍ଗର ସୁରକ୍ଷା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, କରେକ୍ଟ। ଏବଂ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ସଶକ୍ତିକରଣ କଥା କହୁଛନ୍ତି, ସ୍ୱଚ୍ଛ ଶାସନର କଥା କହୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ଦଳରେ ଥିବା, ବିଜେଡ଼ି ଦଳରେ ଥିବା ଜନୈକ ମାନସ ଦାସ ଭଣ୍ଡ ଗୁରୁଜୀ ନାଁରେ ଏକ ସାମାଜିକ ସଂଗଠନ କରି ଆତଙ୍କରାଜ ସୃଷ୍ଟି କରିବା, ଆଦିବାସୀଙ୍କୁ ହତ୍ୟା କରାଇବା, ଆଦିବାସୀଙ୍କୁ ଲୁଟ୍ କରିବା ଏବଂ ବ୍ୟଭିଚାର କରିବା, ଏକ ଦୁର୍ଭାଗ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା। ଆଜି ସାରା ସଚେତନଶୀଳ ନାଗରିକଙ୍କ ଉପରେ ପ୍ରଶ୍ନ ଉଠିଛି ଯେ କିଭଳି ଢଙ୍ଗରେ ଯେତେବେଳେ ଆଇନ ତା ବାଟରେ ଯିବ ବୋଲି ମାନ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଜି 25 ତାରିଖରୁ ମାଗୁଣୀ ନାୟକ ଏଫଆଇଆର କରିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଯେଉଁମାନେ ପୀଡ଼ିତ ବର୍ତ୍ତମାନ ସମସ୍ତେ ଆଗଭର ହେଲେନି, ସାହସ ପାଇଲେନି ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାଉନି କାହିଁକି, 161 ଷ୍ଟେଟମେଣ୍ଟ ମାନସ ଦାସ ବିରୁଦ୍ଧରେ ନେଉନି କାହିଁକି। ଏଣୁ ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ମାନସ ଦାସଙ୍କ ପଛରେ ଏକ ରାଜନୈତିକ ଛତ୍ର ଛାୟା ରହିଛି। ଏବଂ ଆପଣମାନେ ଦେଖିଥିବେ ବିଗତ ଦିନରେ ମାନସ ଦାସଙ୍କୁ ବର୍ତ୍ତମାନର ଶାସକ ଦଳର ବରିଷ୍ଠ ନେତାମାନେ ତାଙ୍କ ପାଦ ଛୁଇଁକି ମଧ୍ୟ ତାଙ୍କୁ ଏ ବାଟରେ ଯିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ଲୋକଙ୍କ ବିଶ୍ୱାସ ଆସିବ ଯଦି ସାଂସଦ ଯାଇକି ସେଠି ମୁଣ୍ଡିଆ ମାରିବେ, ଲୋକ କହିବେ ନାଇଁ ଇଏ ଗୁରୁଜୀ ନହେଲେ ସେ ଯାଇଛି। ତ ଏତେ ଅନ୍ୟାୟ ହେଲା ପରେ ମଧ୍ୟ ଆଜି ପୋଲିସ ତାକୁ ବାନ୍ଧୁନି କାହିଁକି, ସାଧାରଣ ଲୋକ ଗେଣ୍ଡୁ ଫୁଲ ଚୋରି କଲା ପରେ ତାକୁ ବାନ୍ଧିକି ନେଇ ଆସୁଛି। ଅର୍ଥାତ୍ ଆଦିବାସୀମାନଙ୍କ ଉପରେ ନିର୍ଯାତନା ହେଇଛି, ଆଜି ଶହ ଶହ ଗାଁର ଲୋକମାନେ ଜାଗତିଆର ହେଇଗଲେନି 161 ଷ୍ଟେଟମେଣ୍ଟ ଦେବା ପାଇଁ, ତାଙ୍କ ଉପରେ ହେଇଥିବା ଅତ୍ୟାଚାରକୁ କହିବା ପାଇଁ, ଦୀର୍ଘ ଦିନ ଧରି ଆଦିବାସୀକୁ କିଭଳି ସପ୍ରେସ୍ କରାହେଇଥିଲା, କିଭଳି ଲୁଟ୍ କରାହେଇଥିଲା, କାଜୁ ଜଙ୍ଗଲ ନାଁରେ କିଭଳି ହତ୍ୟା କରାହେଇଥିଲା, ଏ ସବୁର ପର୍ଦ୍ଦାଫାସ୍ କରିବା ପାଇଁ ଆଜି ଲୋକ ଯେତେବେଳେ ସଂଘବଦ୍ଧ ହେଇଗଲେନି, ଏକତ୍ରିତ ହେଲେନି, ସେତେବେଳେ ଜିଲ୍ଲା ପ୍ରଶାସନ କିମ୍ବା ଆରକ୍ଷୀ ଅଧିକ ମହୋଦୟ ମଧ୍ୟ ତାଙ୍କର ପୋଲିସ ଏ ବିଜେଡି ଚାପ, ଇଏ ଶାସକ ଦଳର ଚାପ, ବିଜେଡି ନେତା ଯାଇକି ଆରାଧ୍ୟ ହେଉଛନ୍ତି ଇଏ ଭଣ୍ଡ ଗୁରୁଜୀ, ଏବଂ ଏଇ ଆରାଧ୍ୟଙ୍କ ପାଇଁ ପୁରା ସୁରକ୍ଷାରେ ପୋଲିସ ସୁରକ୍ଷା ଦେଉଛି, ଯେଉଁଟାକୁ ନେଇକି ପ୍ରଶ୍ନ ଆସୁଛି।